ଚିଫ୍ ହେଉଛି ନନୀଗୋପାଳ। ଧର୍ମୀୟ ଆଧାରରେ ଭାରତ ଦ୍ୱିଖଣ୍ଡିତର ବଳି ହେଉଛି ନନୀଗୋପାଳ। 1962 ମସିହାରେ ଦଣ୍ଡକାରଣ୍ୟ ପୁନର୍ବାସନ ଯୋଜନାରେ ପୂର୍ବ ପାକିସ୍ତାନ ଅର୍ଥାତ୍ 1970 ମସିହାର ବାଂଲାଦେଶରୁ ଆସି ଭାରତକୁ ଆସିଥାଏ। ନନୀଗୋପାଳ ଏ ଦେଶର ଗୋଟିଏ ପ୍ରାନ୍ତରୁ ଆଉ ଏକ ପ୍ରାନ୍ତକୁ ଆସେ ଶରଣାର୍ଥୀ ବା ରିଫ୍ୟୁଜି ହୋଇ। ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗିବ ଯେ ନିଜ ଦେଶରେ ନିଜେ ହିଁ ଶରଣାର୍ଥୀ ପାଲଟି ଯାଇଛି। ସେ 7 ପୁରୁଷର ଭିଟାମାଟି ହଜେଇବା ସହିତ ଇଜ୍ଜତ ବି ହଜେଇ ଦେଇଛି। କେବଳ ରହିଛି ତା ଧର୍ମଟା, କେବଳ ରହିଛି ତା ଧର୍ମଟା। ଇଏ ହେଉଛି ନନୀଗୋପାଳ, ତା ସ୍ତ୍ରୀ ଚାରୁଲତା ଆଉ ସେମାନଙ୍କ ଗୋଟିଏ ପୁଅ ଚନ୍ଦନ। ଆଉ ଇଏ ହେଉଛି ଏମାନଙ୍କର ମୁସଲମାନ ବନ୍ଧୁ ଜାମାଲ। ଏମାନଙ୍କ ନେଇ ଆଜିର ଏହି ଗପଟା। विशेष घोषणा समस्तंकु जणाई दिया जाउछि जे पूर्व पाकिस्तान रे केवल मुसलमान माने रहिबे। तेणु हिंदू माने जेते शीघ्र हेउ ए देश छाड़ी चली जांतु, नचेत घर दुआर सबु दखल करा जिवो। ଇଏ ଆମ ଚନ୍ଦନ, ଆମ ନନୀଗୋପାଳର एकमात्र ପୁଅ। ଗୋଡ଼ି ତିଆରି କରୁଛି। ଆଉ ଇଏ ହେଉଛି ଆମ ନନୀଗୋପାଳ। ସେ ମାଛ ଧରିବା ଜାଲ ବୁଣେ। ଜାଲ ବହୁଦିନ ଭଲ ରହିବ ବୋଲି ଗବଦି କଳା କରେ। ଆଉ ଇଏ ଦେଖନ୍ତୁ ତାଙ୍କର ବନ୍ଧୁ ଜାମାଲ ସବୁବେଳେ ମିଳାମିଶା କରେ, ସହଯୋଗ କରେ। ଏଇ ଦେଖନ୍ତୁ, ଏହି ସମୟରେ ସାକିବ ମାଷ୍ଟରଙ୍କର ପୁଅ ଏକ ଖବର ନେଇ ଆସିଥାଏ। ତାପରେ अब्बाजान आपनको डाकुछंती। बाबू र शुणे, रुह, तुमर एका जीवा ठीक हेब नाही। समय बहुत खराब चली। कौन पे डाकिचंती के जाने। एठी बसे। एते देरी काहे कलु? अब्बाजान सलाम वालेकुम चाचा। वालेकुम सलाम। सुन, मुसलमानों पाई पाकिस्तान तैयारी होइछि। तुम मानों पाई दुख हुए जे
ଏହି ଦେଶରେ ଆଉ ରହିପାରିବୁ। ଯିବା ଆଗରୁ ତୋ ପୋଖରୀ ମୋତେ ବିକିଯିବୁ, ଅନ୍ନ କାହାରିକୁ ଦେବୁ ନାହିଁ। ତୋ ବାପା ସହିତ ମୋର ଭଲ ଯୋଡ଼ି ଥିଲା ରେ। କ'ଣ କହୁଛନ୍ତି ଚାଚା? ମୋ ଜେଜେ ବାପାଙ୍କ ଖୋଳିଥିବା ପୋଖରୀ, ସେଥିରେ ଆମ ସଂସାର ଚାଲେ କହିବାକୁ ଗଲେ। କ'ଣ କହିଲୁ? ଏଠି ରହିପାରିଲେ ସିନା ତୋର ରହିବ, ରହିପାରିବୁ କି? ଶେଷରେ ମାଗଣା ଦେଇକି ଯିବାକୁ ପଡ଼ି ନପାରେ। ତୁମେ କ'ଣ ଏଇଥିପାଇଁ ତଲବ କରିଥିଲ ଚାଚା? ଚାଲି ଆସ ନନି, ଏଠି ଆଉ ଗୋଟିଏ ମୁହୂର୍ତ୍ତ ରହି ହେବ ନାହିଁ। ଏ ଦେଶରେ ରହିବାକୁ ହେଲେ ମୁସଲମାନ ହେବାକୁ ହେବ ରେ ହିନ୍ଦୁର ପୁଅ। କ'ଣ ଯେ ହେଇଗଲା ଦେଶଟାର? ହଜାର ବର୍ଷ ଏକା ସାଥେ ବସବାସ କରୁଥିବା ମଣିଷ ଗୁଡ଼ିକ କେମିତି ଶତ୍ରୁ ହେଇଗଲେ? କେଉଁ ଅପରାଧରେ ପିତୃପିତାମହଙ୍କର ଘରଦ୍ୱାର ଛାଡ଼ି ଏକ ଅଜଣା ଉଦ୍ଦେଶ୍ୟରେ ଯିବାକୁ ହେବ? କେଉଁଠିକୁ ଯିବି ଯୁବତୀ ସ୍ତ୍ରୀ ଆଉ 8 ବର୍ଷର ପୁଅକୁ ନେଇ? ଇସଲାମ ତ ଗୋଟେ ଧର୍ମର ନାମ, ତାହେଲେ ଏମାନେ ଏତେ ଅଧର୍ମ କାହିଁକି କରୁଛନ୍ତି? ତୁମେ ତ ମୋର ସାଙ୍ଗ, ତୁମେ ତ ଏ ପ୍ରକାର ନୁହଁ। ଶୁଣ ନନି, ତୁମେ ହେଲ ମୋର ପିଲାବେଳର ବନ୍ଧୁ। ମୋର ଆବାଜାନ ବି ତୁମ ବାପାଙ୍କର ବନ୍ଧୁ ଥିଲେ, ତେଣୁ ତୁମ ଘରେ ହିଁ ମୁଁ ଏକ ପ୍ରକାର ବଡ଼ ହୋଇଛି କହିଲେ ଚଳେ। ପାଠପଢ଼ା ସେତେ ହୋଇନଥିଲା। ଦୁଇ ସାଙ୍ଗ ମିଶି ଏକା ସାଙ୍ଗେ ଯାଇ ଗାଈ ପାଇଁ ଘାସ କାଟିବା, ଛୋଟ ପୋଖରୀ ଜାଆଁଳ ମାଛ ବଡ଼ ପୋଖରୀକୁ ପକାଇବା, ଘନାରୁ ଚୋକଡ଼ ନେଇ ମାଛମାନଙ୍କୁ ଦେବା, ଏହି ଥିଲା ଆମର କାମ। ପୋଖରୀ ପହଁରିବା ଥିଲା ଆମର ବହୁତ ଆନନ୍ଦର ଖେଳ। କୋଉଠି ନିଆଁ ଲାଗିଛି? କୋଉଠି ଲାଗିଛି? ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ, ବୁଝ ବୁଝ ବୁଝ। ମଇନାର ଦୋକାନରେ ଲାଗିଛି ନିଆଁ। ଆଣ ଆଣ ଆଣ, ପାଣି ଆଣ। କୋଉଠି ଲାଗିଛି? ଆଣ ଆଣ, ପାଣି ଆଣ, ପାଣି ଆଣ। ଆରେ ଦୁଲାଲ ମିଠେଇ ବାଲାର ପୁଅ ନୁହଁ ତ? ନା, ସିଆଡ଼କୁ ଯାଉ ନା ନନି, ଘରକୁ ଚାଲ ଆଗେ। ଭାତ ଆଣି ଦେଖେ ତ ତୁମେ ଦୁହେଁ ନାହିଁ। ଥଣ୍ଡା ହବ ବୋଲି ହାଣ୍ଡିରେ ପୁଣି ରଖିଦେଇଛି। ହାତ ମୁହଁ ଧୋଇ ଆସ, ଖାଇ ନେବ। ନା, ମୋର ଭୋକ ନାହିଁ। ଗୋଟିଏ ସତ କଥା କହିବ, ଆଜି ତୁମକୁ ଏତେ ବୁଢ଼ା ଦେଖାଉଛି କାହିଁକି? କ'ଣ ହେଇଛି ତୁମର? ଏ ଦେଶରେ ଆଉ ରହି ହବ ନାହିଁ ଚାରୁ। ଏଇଟା ଏବେ ପାକିସ୍ତାନ ହେଇଯାଇଛି। ଯଦି ଯିବାକୁ ହୁଏ ଯିବା, ଏତେ ଭାବୁଛ କାହିଁକି? ବାପା, ମୁଁ କୋଉଠି ଯିବିନି। ଯିବାକୁ ତ ହବ ରେ ବାବା, କିନ୍ତୁ ଯିବାକୁ କିଏ ଚାହେ? କ'ଣ ହେଲା ନନି, ଏତେ ଭାବନି, ଖାଇନିଅ, ମୁଁ ଅଛି ତ। କିଛି ଗୋଟାଏ କରିବା। ତୁମେ ମୋ ପିଲାବେଳର ସାଙ୍ଗ, ତୁମକୁ ଏକୁଟିଆ ଛାଡ଼ିବିନି। ଖାଅ, ଦିଟେ ଖାଇଦିଅ।
ଜାଣିଛ ଚାରୁଲତା, ମନରେ ନିଆଁ ଲଗେଇବା ଭଳି ହଳଦିଆ ସୋରିଷ କ୍ଷେତ, କୂଳରେ ବନ୍ଧା ଡଙ୍ଗାଟା, ଗରାନ କାଠର ଘାଟ ବନ୍ଧା ଜେଜେବାପା ଅମଳର ପୋଖରୀଟା, ହଳ କରିବା ବଳଦ ଦୁଇଟା, ଦୁଧିଆଳି ଗାଈ ଗୋଟିଏ, ଘନା ଟାଣିବା ବଳଦ ନନ୍ଦୁ, ଏସବୁ ଛାଡ଼ି ବାପା ଜେଜେବାପାଙ୍କ ଭିଟାମାଟି ଛାଡ଼ି ପିଲାବେଳର ସାଙ୍ଗମାନଙ୍କୁ ଛାଡ଼ି କିଏ କ'ଣ ଯିବାକୁ ଚାହେଁ? ଅତି ଚାଲାକ ଲୋକ ଗୁଡାକ ଜଣ ଜଣ କରି ଚାଲି ଯାଇଛନ୍ତି। ସେମାନଙ୍କ ତ ମାଟିର ମମତା ନାହିଁ, ରହିବ ବା କେମିତି? ଭାଗବଣ୍ଟା ହେବା ଆଗରୁ ହିଁ ଗଙ୍ଗା ସେ ପାରିରେ ପସାର ଜମେଇଛନ୍ତି ତାଙ୍କେ। କିଏ କିଏ ଜମି ଜମା ଅଦଳ ବଦଳ କରି ଚାଲି ଯାଇଛନ୍ତି। ତୁମେ ଠାକୁରଙ୍କ ଉପରେ ଭରସା ରଖ, ସୁବିଧା ହେଲେ ଓଡାକାଣ୍ଡି ଠାକୁରଙ୍କୁ ଦର୍ଶନ କରି ଆସି। ତୁମେ କିଛି ଭାବନା ନନି, ମୁଁ ତ ଅଛି, ଦେଖୁଛି କୋଉ ଶଳା ତୁମମାନଙ୍କୁ ଖେଦିବାକୁ ଆସୁଛନ୍ତି। ଟଙ୍କା ପଇସା ହାତରେ ଥିଲେ ଭାବି ଆଉ ଚନ୍ଦନକୁ ନେଇ ଯେଉଁଠି ବି ଯାଇ ଠିଆ ହେଇପାରିବ। ହଁ ଭାଇ, ସେଇଆ କର। ବଳଦ ଦୁଇଟା ଯେମିତି ଆଗରେ ବିକି ହୁଏ। ଚିନ୍ତା କରନା ନନି, ମୁଁ ତ ଅଛି। ନନୀ ଗୋପାଳ, ଅ ନନୀ ଗୋପାଳ, ଘରେ ଅଛ? ନନୀ ଗୋପାଳ, ନନୀ ଗୋପାଳ, ନନୀ ଗୋପାଳ, ଆସ ଟିକେ। ଗୋପାଳ ଘରେ ଅଛି କି? ଥିଲେ ଟିକେ ଡାକି ଦିଅ। ହଁ ଅଛନ୍ତି, ଡାକି ଦଉଛି। ଚାରୁ, ଚାରୁ, କ'ଣ ହେଲା? କିଏ ଡାକୁଛନ୍ତି ଚାରୁ? ହଁ, କେତେକ ଲୋକ ଡାକୁଛନ୍ତି, ବୋଧହୁଏ ଅନ୍ନ ଗାଁରୁ। ଶୁଣିଥିଲି ଦୁଇଟା ବଳଦ ବିକିବ। କାଇଁ ବଳଦ କାଇଁ? ସେଇଠି ବନ୍ଧା ହେଇଛି ସେଇଠି। ଆରେ ସେଇଟା କ'ଣ? ଏ ଦୁଇଟା ଭିତରେ এইটা আঁকা তো ভালো দুশুছি। এটা চকচক করু, বড়িয়া গস্ত হচ্ছে। এইটা আঁকা নেবা। ତାକୁ ବିକି ହବନି, ନନ୍ଦୁକୁ ବିକିବା ଅସମ୍ଭବ। କାହିଁକି ବିକିବ ନାହିଁ? ଏ ଦୁଇଟା ନେବି, এইটা ମଧ୍ୟ ନେବି। এটা ପାଇଁ 5 ଟଙ୍କା, ଏ ଦୁଇଟା ପାଇଁ 5 ଟଙ୍କା। 10 ଟଙ୍କା ଧର, ପସନ୍ଦ ହେଲା ବୋଲିକି ଦେଲି। କୁଆଡ଼େ ଗଲୁ ବଦମାସ? ତ ଗୋସ୍ତ ଖାଇବା ମୁଁ ଦେଖଉଛି ର। ମୁଣ୍ଡ ଖରାପ କରନି ନନି, ତୁମର କିଛି ହେଲେ ଭାବି ଆଉ ଚନ୍ଦନଙ୍କର କ'ଣ ହେବ? ଯେଉଁଠି ନନ୍ଦୁ ନାହିଁ ସେଇଠି ମୋ ପାଇଁ ରହିବା ଅସମ୍ଭବ। କ'ଣ କରିବି ତାହେଲେ? ତମେ କୁହ ଜାମାଲ। ମୁଁ ବି ବୁଝିପାରୁନାହିଁ ତୁମକୁ କ'ଣ କହିବି। କ'ଣ କରିବି ତାହେଲେ? ତମେ କୁହ ଜାମାଲ। ମୁଁ ବି ବୁଝିପାରୁନାହିଁ ତୁମକୁ କ'ଣ କହିବି। ନଗେନ ମାଷ୍ଟର କାଲି ରାତିରେ ସ୍ତ୍ରୀ ଆଉ ଛୁଆ ପିଲାଙ୍କୁ ନେଇ ଚାଲି ଯାଇଛନ୍ତି। ଏମିତି ଛାତ୍ର ଦରଦୀ ମାଷ୍ଟରଙ୍କର ଏ ଦେଶରେ ସ୍ଥାନ ହେଲା ନାହିଁ। ଯେଉଁଠି ନନ୍ଦୁ ନାହିଁ ସେଇଠି ମୋ ପାଇଁ ରହିବା ଅସମ୍ଭବ। ଏ ଚାରୁ, ଟଙ୍କା ପଇସା ଯାହା ଯାହା ଅଛି ଦେଖେ, ଏଇଠି ଆଉ ରହି ହବନି। ଜାମାଲ, ତମେ ସୁଖ ଦୁଃଖରେ ଆମ ସାଥିରେ ରହିଛ। ମୋ ଚାଷ ଜମିଟା ତମକୁ ଦେଲି। ଆଜି ହିଁ ପୋଖରୀଟା ବିକିବା ବ୍ୟବସ୍ଥା କର, ଆମେ ଆସନ୍ତା କାଲି ପଳେଇ ଯିବୁ। ତୁମେ କିଛି ଭାବନା ନନି, ମୁଁ ତ ଅଛି। ଏ ଚାରୁ, କାହିଁ ଗଲ? ଜିନିଷ ପତ୍ର ଯାହା ଯାହା ଅଛି এই বাক্স ভিতরে পুরাও। এইটা কোন? ଶାଶୁମାଙ୍କ କାନଫୁଲ, ପାଉଁଜି, ଗାଈ ବିକିବା ଜମି, ପୋଖରୀ ବିକିବା ଟଙ୍କା। ଅଧିକ କିଛି ନେଇ ହବ ନାହିଁ ତ? ଏହି ପୁଟୁଳିଟା ଟିକେ ବାନ୍ଧି ଦିଅ। এই পুটুଳି ভিতরে কোন রখিছ? କିଛି ମୁଢ଼ି ଆଉ ଗୁଡ଼ ବାନ୍ଧି ରଖିଛି। ଠାକୁରଙ୍କର ଗୋଟିଏ ଫଟୋ, ଗୋଟିଏ ଦୀପ, ଚନ୍ଦନର ଗୋଟିଏ ସିଲଟ ଆଉ
ତୁମେ କାନ୍ଦୁଛ ଚାରୁଲତା? କାହିଁକି କାନ୍ଦୁଛ? ଭାରତଟା କ'ଣ ବିଦେଶ? ପାକିସ୍ତାନ ଗଢ଼ିଛି ଇଂରେଜ, ବଙ୍ଗଳା ଭାଗ କରିଛି ଇଂରେଜ। ଆମେ କେବଳ ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଯିବୁ। ମୋ ବାପା ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଇଛନ୍ତି। ରକ୍ତର ବିନିମୟରେ ଯେଉଁ ଭାରତ ଗଢ଼ି ଉଠିଛି, ସେ ଭାରତରେ ଆମେ ଶରଣାର୍ଥୀ ନୁହଁ, ଯିବୁ ନିଜ ଅଧିକାରରେ। ତୁମ ପରିଚୟ ହବ ରିଫ୍ୟୁଜି ନନୀ ଗୋପାଳ। ତାହା କାହିଁକି ହବ? ଆମେ କ'ଣ ରିଫ୍ୟୁଜି ହେଇଯାଉଛୁ? ଯେଉଁମାନେ କହିବେ ସେମାନଙ୍କ କ'ଣ ମଥା ମୁଣ୍ଡ କିଛି ନାହିଁ? ଆମେ କ'ଣ ଆରବ ୟୁରୋପରୁ ଯାଉଛୁ ଦେଶର ଗୋଟିଏ ପ୍ରାନ୍ତରୁ ଅନ୍ୟ ଏକ ପ୍ରାନ୍ତକୁ। ଶୁଣିଛି ଆମକୁ ଦଣ୍ଡକାରଣ୍ୟରେ ପୁନର୍ବସନ କରିଦେବେ, ଆଉ ଯଦି ନ ପାରେ ପୁନର୍ବାର ଖଣ୍ଡିତ ଭାରତକୁ ଅଖଣ୍ଡ ଭାରତ କରିଦେବେ। ଏ ଦେଶରେ କ'ଣ ରହିହେବ ନାହିଁ? ହବ। ଆମେ ଧର୍ମ ଛାଡ଼ିଲେ ହିଁ ରହି ହବ। ସେମାନଙ୍କ ଭଳି ନମାଜ ପଢ଼ିବାକୁ ହବ, ଗାଈ ମାଂସ ଖାଇବାକୁ ହେବ। ଜୀବନକୁ ବଳି ଦେଇଦେବି ସିନା, ଧର୍ମକୁ ଛାଡ଼ି ପାରିବିନି। ଟିକେ ରୁହ, ଆସୁଛି। তোতে প্রণাম মা, তোতে প্রণাম মা। মা তোতে প্রণাম, তোতে প্রণাম মা, তোতে প্রণাম মা, তোতে প্রণাম। মাটি পিতুড়ারে জীবন ধরি এ সংসারে মতে মଣିষটে করি ଦେଇଛୁ ମା ମତେ ଜନ୍ମ। ମା ତତେ ପ୍ରଣାମ, ମା ତତେ ପ୍ରଣାମ, ମା ତତେ ପ୍ରଣାମ, ମା ତତେ ପ୍ରଣାମ। ତମେ କାନ୍ଦୁଛ ଚାରୁଲତା? ବାପା କ'ଣ ପାଇଁ କାନ୍ଦୁଛନ୍ତି? ଆମେ ଏଇ ଦେଶରେ ଆଉ ରହିବୁ ନାହିଁ ବାବା। ଆମେ ହିନ୍ଦୁସ୍ତାନକୁ ପଳେଇଯିବୁ। ମୁଁ ପରା ତୋର ସେଇଠି ତୁମର ପାଠ ପଢା ହବ, ଚଗଲା ତୁମେ ମଣିଷ ହବ। ମନ ମନ ମୁଁ ଦେଇଛି ତତେ ମା ସାରଳା, ଦେଇଦେବି ଏ ଜୀବନ। ଚାରୁ, ଚନ୍ଦନକୁ ନେଇ ବାହାରି ଆସ। ଜାମାଲ ଆସି ଯାଇଛି, ସିଏ ଆମକୁ ନଈ ଘାଟ ଯାଏ ନେଇଯିବ। ଭାବି ପଇସା ପତ୍ର ସବୁ ସମାନ ରଖିଛ ତ? କେଉଁଠି ରଖିଛ ସବୁ? ଏହି ବାକ୍ସ ଭିତରେ ଅଛି। ବାଟଘାଟ ଭଲ ନାହିଁ ତ, ସେଇଥିପାଇଁ କହୁଥିଲି। ସେଇଟା ମୋ ହାତରେ ଦିଅ, ନିରାପଦରେ ରହିବ। ଠିକ ଅଛି ଭାଇଜାନ, ମୁଁ ବି ଏହା ଭାବୁଥିଲି। ଏଇ ନିଅ। ହଁ ହଁ, ସେଇଟା ହିଁ ଭଲ ହେବ। বন্ধু হে বন্ধু বিদায়, হে বন্ধু হে বন্ধু বিদায়।
ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି ଯାହା ଦୁଃଖ ଦେଲ ସାଥିରେ ନଉଛି ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି ଯାହା ଦୁଃଖ ଦେଲ ସାଥିରେ ନଉଛି ହେ ବନ୍ଧୁ ବିଦାୟ ହେ ବନ୍ଧୁ ବିଦାୟ দেশের মাটি জামাল ସେମାନେ କିଏ ବୋଧହୁଏ ପଛ ପଛେ କେଉଁମାନେ ଆସୁଛନ୍ତି। ଡର ନାହିଁ, ସେମାନଙ୍କୁ ମୁଁ ଡାକିଛି। ରାସ୍ତାରେ କୌଣସି ବିପଦ ନ ହୁଏ ତେଣୁ বুঝি জীবনের শেষ দেখা ଚାଲ ଚାଲ ଡରିବାର କିଛି ନାହିଁ। রে দেশের মাটি শেষের প্রণাম নিও নিরুদ্দেশের যাত্রী আমি রে। ହେଇଠି ଡଙ୍ଗା ଅଛି, ଡେରି ନ କରି ବସି ପଡ଼। ବାକ୍ସଟା ଦିଅ ଦିଅ ଦିଅ। ହିନ୍ଦୁସ୍ତାନକୁ ଚାଲି ଯାଉଛ ଦୋସ୍ତ, ଆଉ କେବେ ଦେଖା ହବ କେଜାଣେ। ଏହି ବାକ୍ସଟା ତୁମର ସ୍ମୃତି ହୋଇ ମୋ ପାଖରେ ରହିଯାଉ। ୟା ଛଡ଼ା ଏସବୁ ତ ଏବେ ପାକିସ୍ତାନର ସମ୍ପତ୍ତି। ଏଗୁଡ଼ାକ ଆଉ ହିନ୍ଦୁସ୍ତାନକୁ ନେଇଯିବା ଠିକ୍ ହବ ନାହିଁ। କିଏ ଇଏ କ'ଣ କହୁଛି? ଇଏ କ'ଣ ଜାମାଲ ନା ଆଉ କିଏ? ଜାମାଲ, ତୁମେ ଜାଣିଛ ସେଇ ବାକ୍ସଟା ଆମର ଏକମାତ୍ର ସମ୍ବଳ। ସେଇଟା ନହେଲେ ଆମେ ଯେ ନ ଖାଇ ମରିଯିବୁ ବନ୍ଧୁ। ସେଇଟା ଦିଅ। ଜମାଲ ଏମିତି କର ନାହିଁ ଜମାଲ, ଫେରେଇ ଦିଅ। ଜମାଲ ଏମିତି କର ନାହିଁ, ଫେରେଇ ଦିଅ। ଦିଅ ବାକ୍ସଟା ଦିଅ ଦିଅ ବାକ୍ସଟା ଦିଅ। ଏହି ବାକ୍ସଟା ତୁମର ଇଜ୍ଜତ ଆଉ ପ୍ରାଣ ଠାରୁ ବଡ଼ ହେଇଗଲା। ଜାମାଲ, ତୁମେ ମୋର ପିଲାବେଳର ସାଙ୍ଗ। ଏଇ ଦୁଃଖ ସମୟରେ ଥଟ୍ଟା କରନି ବନ୍ଧୁ। ଦିଅ ସେଇଟା ଦିଅ, ସେଇଟା ଦିଅ ବନ୍ଧୁ। ଏହି ବାକ୍ସଟା ପଛରେ ସମୟ ନଷ୍ଟ ନ କରି ତୁମ ସ୍ତ୍ରୀ ଆଡ଼କୁ ଧ୍ୟାନ ଦିଅ। ତୁମ ସ୍ତ୍ରୀଟା କିନ୍ତୁ ଭାରି ସୁନ୍ଦରୀ। ଚାରୁ, ହଁ ଏଇ ଚନ୍ଦନ ତୋ ମା କାହିଁ ଚନ୍ଦନ? କେହି ନାହିଁ ତୋତେ ବଞ୍ଚେଇବାକୁ କେହି ଆସିବେନି। ହିନ୍ଦୁ ସ୍ତ୍ରୀ, କେହି ଆସିବେନି। ନନେ ଗୋପାଳର ଆରମ୍ଭ ଏଇଠୁ। ସେ ଶରଣାର୍ଥୀ ନୁହେଁ, ଦେଶ ଭାଗର ବଳି। ସେ ବଳିର ସମ୍ମାନ ନେବା ଆମର